ସାମ୍ନାକୁ ଆସିଲା ହମାସ ମୁଖ୍ୟ ୟାଭାସ ସିନୱାର ନିପାତ ବେଳର ଶେଷ ଭିଜୁଆଲ ଇସ୍ରାଏଲ ସେନା ଜାରି କଲା ଭିଡ଼ିଓ ଶେଷ ସମୟରେ ବି ସୋଫା ଉପରେ ବସି ଦେଖାଇଥିଲା ତୋଡ଼ ସିନୱାର ନିପାତ ପରେ ବି ହମାସ ମୂଳକୋଚ ପର୍ଯ୍ୟନ୍ତ ଗାଜା ଅପରେସନ ଜାରି ରହିବ କହିଲେ ସେ ଦିଲ୍ଲୀରେ ବିଷାକ୍ତ ହେଲାଣି ଯମୁନା ନଦୀ ପାଣିରେ ଭାସୁଛି ବିଷାକ୍ତ ଫେଣ ବାୟୁ ପ୍ରଦୂଷଣ ସାଙ୍ଗକୁ ଜଳ ପ୍ରଦୂଷଣ କବଳରେ ରାଜଧାନୀ ଦିଲ୍ଲୀ କାଲିନ୍ଦି କୁଞ୍ଜ ଅଞ୍ଚଳରେ ନଦୀର ସ୍ଥିତି ସଙ୍ଗୀନ ପ୍ରଦୂଷଣରେ ଘାଣ୍ଟି ହେଉଛନ୍ତି ଦିଲ୍ଲୀବାସୀ ଭରତପୁର ଥାନାରେ ସେନା ଅଧିକାରୀଙ୍କୁ ଦୁର୍ବ୍ୟବହାର ମାମଲା ଗୃହ ସଚିବ ଏବଂ ଏଡିଜି କ୍ରାଇମବ୍ରାଞ୍ଚଙ୍କ ସହିତ ବୈଠକ କଲେ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ତଦନ୍ତର ଅଗ୍ରଗତି ନେଇ ଅବଗତ କରାଇଲେ ଦୁଇ ତଦନ୍ତକାରୀ ଅଧିକାରୀ ନବରଙ୍ଗପୁରରେ ବାହାର ଜିଲ୍ଲା ଶିକ୍ଷକ ନିଯୁକ୍ତିକୁ ବିରୋଧ ପ୍ରତିବାଦରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ପଠାଇଲେନି ଅଭିଭାବକ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି କରି ପିଲାଙ୍କୁ ସ୍କୁଲ ଛାଡ଼ିଲେ ନାହିଁ ଧରିଗାଁ ଏବଂ ଉମରକୋଟ ବ୍ଲକର ଅଧିକାଂଶ ବିଦ୍ୟାଳୟକୁ ଆସିନାହାନ୍ତି ପିଲା ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା ଓଟିଭିକୁ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ମିଳିତ ଭାବରେ ଜାରି ହେବ ଗୋଟିଏ କାର୍ଡ ଉପକୃତ ହେବେ ରାଜ୍ୟର 3.5 କୋଟି ନାଗରିକ ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ମୋହନ ମାଝି ଇଣ୍ଡିଆ କେମ୍ 2024 ସମ୍ମିଳନୀରେ ଯୋଗଦେଲେ ପେଟ୍ରୋକେମିକାଲ ଶିଳ୍ପ ଆଣିବାକୁ ଆଲୋଚନା ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟରେ 300ରୁ ଅଧିକ ନିବେଶକଙ୍କ ସହିତ କାଲି ହେବ ବୈଠକ ରାଜଧାନୀରେ ଫେକ୍ କଲ୍ ସେଣ୍ଟର ମାମଲା ତିନିଦିନିଆ ରିମାଣ୍ଡରେ ଆସିବେ 6 ସାଇବର ଠକ ଅଧିକ ତଦନ୍ତ ପାଇଁ ଗଠନ ହୋଇଛି ପୁଲିସର ସ୍ପେଶାଲ ଟିମ୍ ଚାଲିଛି ଠକଙ୍କର ଆକାଉଣ୍ଟ ଯାଞ୍ଚ କୋଲକାତା ଯାଇ ତଦନ୍ତ କରିବ କମିଶନରେଟ୍ ପୁଲିସ ସୁନ୍ଦରପଦା ଅଞ୍ଚଳରେ ଚଳାଇଥିଲେ ଲୁଟ୍ର ମାଷ୍ଟର ପ୍ଲାନ୍ ରାୟଗଡ଼ାର ସିଙ୍ଗାପୁର ରୋଡ୍ ଷ୍ଟେସନରେ ଅଘଟଣ କୋର୍ବା ଏକ୍ସପ୍ରେସ୍ରେ ଚଢ଼ିବା ବେଳେ ଖସିପଡ଼ିବାରୁ ମା ଏବଂ 4 ବର୍ଷର ଶିଶୁକନ୍ୟା ଗୁରୁତର ମାଙ୍କର କଟିଗଲା ଦୁଇ ହାତ ଏବଂ ଗୋଟିଏ ଗୋଡ଼ ଶିଶୁକନ୍ୟାର ଡାହାଣ ହାତ ଏବଂ ଗୋଡ଼ କଟିଯାଇଥିବା ସୂଚନା ପୁରୀ ଅଣପଞ୍ଜିକୃତ ହବିଶାଳୀଙ୍କର ରହିବା ବ୍ୟବସ୍ଥା କଲା ଜିଲ୍ଲା ପ୍ରଶାସନ ଓଟିଭିରେ ଖବର ପ୍ରସାରଣ ପରେ ବୃନ୍ଦାବତୀ ନିବାସର ବେସମେଣ୍ଟରେ ରହିବା ପାଇଁ ବ୍ୟବସ୍ଥା ପଞ୍ଜିକୃତ ହବିଶାଳୀ ନ ଆସିଲେ ତାଙ୍କ ସ୍ଥାନରେ ରଖାଯିବ ହବିଶାଳୀଙ୍କ ସହିତ ଆଲୋଚନା କଲେ ଜିଲ୍ଲାପାଳ